ଆପଣ ଯେମିତି କହିଲେ ଯେ ରାଜନୈତିକ କନ୍ଦଳ କିଛି ମାତ୍ରାରେ କମିବାକୁ ଲାଗିଛି, କିନ୍ତୁ ସାମ୍ନାରେ ଅଛି ପଶ୍ଚିମବଙ୍ଗର ନିର୍ବାଚନ। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ପଶ୍ଚିମବଙ୍ଗରେ ନିର୍ବାଚନକୁ ନେଇକି ମମତା ବାନାର୍ଜୀଙ୍କର ଭାଗ୍ୟଫଳ କ'ଣ ରହିବ, 2021ରେ ମମତା ଦିଦିଙ୍କ ପାଇଁ କେମିତି ରହିଛି। ଦେଖନ୍ତୁ ବର୍ତ୍ତମାନର ସିଚୁଏସନ୍ ଅନୁସାରେ ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି କନ୍ଦଳ, 2020ଟା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅସଫଳ ଥିଲା। ଏବଂ ତାଙ୍କର ତାଙ୍କ ନାମ ଅନୁସାରେ ପଶ୍ଚିମବଙ୍ଗ ଅନୁସାରେ ଭାରତର ବର୍ତ୍ତମାନର ଯେଉଁ ଗ୍ରହ ସ୍ଥିତି ଅଛି, 2021 ଏପ୍ରିଲ 15 ପର୍ଯ୍ୟନ୍ତ, 15/4/2021 ମସିହା ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ସ୍ଥିତି ଭଲ ନାହିଁ। ଅର୍ଥନୈତିକ ସ୍ତର ହେଉ ବା ରାଜନୈତିକ ସ୍ତର ହେଉ ବା ପରିବାର ସ୍ତର ହେଉ, ଠିକ୍ କରିପାରିବେ ନାହିଁ, ମେଣ୍ଟକୁ ସେ ଠିକ୍ ଭାବରେ ମଜବୁତ କରିପାରିବେ ନାହିଁ, ଦଳୀୟ କନ୍ଦଳ ଲାଗିଯାଇପାରିବ, ଅର୍ଥନୈତିକର ମଧ୍ୟ ଅଭାବ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତାହେଲେ ମମତା ଦିଦିଙ୍କ ପାଇଁ ମଧ୍ୟ ମିଶ୍ର ଫଳ ତ କହିପାରିବାନି, ନିହାତି ବିଫଳତା ଦେଖାଯାଉଛି, କିନ୍ତୁ ନିର୍ବାଚନ କହିବ, ନିର୍ବାଚନ ଫଳାଫଳ କହିବ ଯେ ମମତା ବାନାର୍ଜୀଙ୍କ ପାଇଁ କେମିତି 2021 କଟିବ। ଏବେ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମ ଓଡ଼ିଶାରେ କିଛି ତୁଙ୍ଗ ନେତା ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ନିରଞ୍ଜନ ପଟ୍ଟନାୟକଙ୍କର ଭାଗ୍ୟଫଳ କେମିତି ରହିଛି 2021ରେ। 2021 ଯଦି ଆମେ ଦେଖିବା ବ୍ୟକ୍ତିତ୍ୱ ହିସାବରେ ଭଲ ହେଇପାରନ୍ତି, ଆମେ ତ ବ୍ୟକ୍ତିତ୍ୱକୁ ଏଠି ସମାଲୋଚନା କରୁନାହେଁ, ବ୍ୟକ୍ତିତ୍ୱ ହିସାବରେ ଭଲ ହେଲେ ମଧ୍ୟ ତାଙ୍କର ଯେଉଁ ଗ୍ରହଚକ୍ର ବା ବର୍ତ୍ତମାନର ସିଚୁଏସନ୍ ଯାହା ଭଲ ନାହିଁ, ଭଲ ନାହିଁ ବୋଇଲେ ରାଜନୈତିକ ସ୍ତରରେ ସେ ଏକନ୍ଦ୍ରୀଭୂତ କରିପାରିବେ ନାହିଁ, ଦଳୀୟ କନ୍ଦଳ ଲାଗି ରହିବ, ଅର୍ଥନୈତିକ ସ୍ତର ମଧ୍ୟ ମଜବୁତ ହେଇପାରିବ ନାହିଁ, ଏବଂ ତାଙ୍କର ବ୍ୟକ୍ତିତ୍ୱ ହିସାବରେ କିଛି ଲୋକ ତାଙ୍କୁ ବିରୋଧ କରିପାରନ୍ତି ଏବଂ ସେ ଭଲ ହେଇଥାଇପାରନ୍ତି, କିଛି ଆମେ ମନା କରିପାରୁନାହିଁ ଯେ ସେ ଖରାପ ଲୋକ, ସେଗୁଡ଼ାକ ଆମେ କହୁନାହିଁ। ବର୍ତ୍ତମାନର ସିଚୁଏସନ୍ ଅନୁସାରେ ତାଙ୍କର ଅର୍ଥନୈତିକ ସ୍ତର ହେଉ ବା ରାଜନୈତିକ ସ୍ତରରେ ଦଳୀୟ କନ୍ଦଳ ଲାଗିବ ଏବଂ ମାନ ସମ୍ମାନ ହାନି ହେବା ସହିତ ସାମାନ୍ୟ ଧରଣର ଶାରୀରିକ ଅସୁସ୍ଥତା ମଧ୍ୟ ତାଙ୍କର ଲାଗି ରହିବ। ଏତ ଥିଲା ନିରଞ୍ଜନ ପଟ୍ଟନାୟକଙ୍କର ଭାଗ୍ୟଫଳ 2021ରେ। ଯେମିତି ଆମର ଭୁବନେଶ୍ୱର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଭାଗ୍ୟଫଳ କେମିତି ରହିବ 2021ରେ। ଦେଖନ୍ତୁ ଅପରାଜିତା ଷଡ଼ଙ୍ଗୀ ତ ଭଲ ତୁଙ୍ଗ ନେତା, କିନ୍ତୁ ସେ ଯେତିକି କାମ କରିଆସିଛନ୍ତି ତାଙ୍କର ଯେଉଁ ବର୍ତ୍ତମାନର ସିଚୁଏସନ୍ ଯାହା ସବୁ ବିବାଦୀୟ ମନ୍ତବ୍ୟ ବା ବିବାଦୀୟ ସ୍ତରରେ ତାଙ୍କ ରହୁଛି, ଅର୍ଥାତ୍ ମୁଁ କହୁନାହିଁ ଯେ ଅର୍ଥନୈତିକ ସ୍ତରରେ ଇତ୍ୟାଦି, କିନ୍ତୁ ତାଙ୍କର ଯେଉଁ ଗ୍ରହଚକ୍ର ଚାଲିଛି ଭାରତରେ ଯେଉଁ ଚାଲିଛି ବା ଆମର ବର୍ତ୍ତମାନର ସିଚୁଏସନ୍, ବୃହସ୍ପତି ଚଳନ ବା ଶନି ଚଳନ, ଏଇ ଯେଉଁ କୁଣ୍ଡଳୀ ଅନୁସାରେ ତାଙ୍କର ଯାହା ଚାଲିଛି ବର୍ତ୍ତମାନ ଏକ କନ୍ଦଳ, ଗୃହ କନ୍ଦଳ, ଅର୍ଥାତ୍ ତାଙ୍କୁ କେହି କ'ଣ ସପୋର୍ଟ କରିବେ ନାହିଁ, ତାଙ୍କ ନିଜ ଲୋକମାନେ ବା ପରିବାର ଗ୍ରହ ଚଳନ ଅନୁସାରେ ତାଙ୍କୁ ତାଙ୍କରି ଲୋକମାନେ ବିରୋଧ କରିପାରନ୍ତି ବା କିଛି ଆକ୍ଷେପମୂଳକ କରିପାରନ୍ତି ବା ତାଙ୍କରି ପାଖରେ ରହି ମଧ୍ୟ କିଛି ଷଡ଼ଯନ୍ତ୍ର ମଧ୍ୟ ରଚନା କରିପାରନ୍ତି, କିନ୍ତୁ ତାଙ୍କର ଯେଉଁ ଚାଲିଛି ଏବେ କୁଣ୍ଡଳୀ ଚାଲିଛି ବା ଯାହା ଗ୍ରହ ସ୍ଥିତି ଯାହା, ତାଙ୍କର କୌଣସି କିଛି କ୍ଷତି ଘଟିପାରିବ ନାହିଁ, ସେ ତାଙ୍କର ରାଜନୈତିକ ସ୍ତରରେ ଅପରାଜୟ ରହିବେ, ଆର୍ଥିକ ସ୍ଥିତି ମଧ୍ୟ ତାଙ୍କୁ ଦୋହଲେଇ ଦେଇପାରିବ ନାହିଁ, କିନ୍ତୁ ବିପକ୍ଷ ଦଳ ହେଉ ହୁଅନ୍ତୁ ବା ତାଙ୍କରି ସପକ୍ଷରେ ଥାଇ ମଧ୍ୟ ତାଙ୍କରି ପାଖରେ ରହି ମଧ୍ୟ ତାଙ୍କର ଗୃହ କନ୍ଦଳ ତାଙ୍କୁ ବ୍ୟଥିତ କରିଦେଇପାରେ, ମାତ୍ର ଅର୍ଥନୈତିକ ସ୍ତର ବା ରାଜନୈତିକ ସ୍ତରରେ ବିଚଳିତ କରିପାରିବ ନାହିଁ, କିନ୍ତୁ ମାନସିକ ବ୍ୟଥିତ ବା ମାନସିକ ଯନ୍ତ୍ରଣା ଦେବାରେ ଯଥେଷ୍ଟ ସମ୍ଭାବନା ଦେଖାଯାଏ ବର୍ତ୍ତମାନର ସିଚୁଏସନ୍ ଅନୁସାରେ, କିନ୍ତୁ ତାଙ୍କର ରାଶିଚକ୍ର ଯାହା ସେ ଟ୍ୟାକେଲ କରିପାରିବେ, ତାକୁ ତାର ସମ୍ମୁଖୀନ ହେଇପାରିବେ, ମାତ୍ର ମାନସିକ ସ୍ଥିତି ହେଉ ବା ମନ ଭିତରେ ସେଠି ଭାଙ୍ଗି ପଡ଼ିବେ, କାହାକୁ ପରିପ୍ରକାଶ କରିପାରନ୍ତି ନ କରିପାରନ୍ତି, କିନ୍ତୁ ମାନସିକ ସ୍ତର ହେଉ ବା ପାରିପାର୍ଶ୍ୱିକ ସ୍ତରରେ ସେ ଟିକେ ଦୁର୍ବଳ ଅନୁଭବ କରିପାରିବେ, ଦୋହଲି ଯାଇପାରନ୍ତି। ତଥାପି ଅପରାଜିତାଙ୍କ ପାଇଁ ଅପରାଜୟ ରହିବ 2021। 2021 କୌଣସି ବି କଷ୍ଟ ଆଣିକି ଅପରାଜିତାଙ୍କୁ ପରାଜୟ କରିପାରିବ ନାହିଁ। ତ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ତାଙ୍କରି ଦଳର ଆଉ ଜଣେ ନେତା, ବିଶିଷ୍ଟ ନେତା ଓଡ଼ିଶାର, ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଗ୍ୟଫଳ କେମିତି ରହିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଗ୍ୟଫଳକୁ ନେଇ କ'ଣ କହିବା। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖିବା ତାଙ୍କର ରାଜନୈତିକ ସ୍ତରକୁ ଦେଖିବା, ବର୍ତ୍ତମାନ ସିଚୁଏସନ୍ ମାନେ ଗ୍ରହ ସ୍ଥିତିକୁ ଦେଖିବା, ତାହେଲେ 2020 ତାଙ୍କର ବିଶେଷ ପ୍ରଭାବ ପଡ଼ିନାହିଁ,
जदिओ केन्द्र मंत्री अर्थनैतिक हो सपोर्ट मिलना 2021 विशेष भाव आम देखा तेल धर्मेन्द्र प्रधान को जो सपोर्ट मिले जड़े केन्द्रीय मंत्री हिसाब से जमी ग्रह स्थित अर्थात मो बेला भल अच्छी मो ग्रह भल अच्छी राज अमृत बेला जहाँ अच्छी मुझे ठिया है मोर किसी पैसा ना कि मत खाइबा मिलूँ मोर रही जगह मुझे पाई पार्टी मत अकस्मात से किसी मिल जापर ठीक से भाव में पाखे तो सब अच्छी केन्द्र मंत्री भाव में सब अच्छी कि 2021 हरासमेंट हो से हरास पड़े अर्थात सब दिगर टे भांगी पड़े ना कहीहब ना करहब अजा गा गा ना देखेब ना कहीहब ठीक से भाव मंत्री हेले हरासमेंट बहुत रोक आर्थिक स्थिति ठीक रही आर्थिक स्थिति नईपे कि हरासमेंट ये शारीरिक असुस्थता रो राजनैतिक स्तर में दलय विरोधी नीति जो टे र कौन मानसिक दुश्चिंता रहिबो एवं भांगी पड़ीबार अन्य प्रमुख कारण होची तांको उपरे विशेष भाव में गुरुत्व दिया न जीवा अर्थात जमितिका घर पुओ मुरबी बापा को न पचारे किसी करवा कथा नुहे पुओ हो झीओ हो स्त्री हूँ के न करवा कथा जदि पुओ ता मन इच्छा किसी करदेला न पचारा तो एम डायरेक्ट और इनडायरेक्टली किसी कर अजाणत किछि करि दै पारत तांको पाख लोक होंतु जोथि पाई कि धर्मेन्द्र प्रधान हताश हेबार खूब सूचना मिलुछि 2021 रे।